ସାଙ୍ଗମାନେ ମେନିକେ ମାଗାହେତେ ଗୀତଟି ଆପଣମାନେ ବୁଝିପାରୁନଥିବେ, କିନ୍ତୁ ଶୁଣିଥିବେ ନିଶ୍ଚୟ। ବର୍ତ୍ତମାନ ଯାହାକି ସୋସିଆଲ ମିଡ଼ିଆରେ ପୁରା ହଇଚଇ ସୃଷ୍ଟି କରିଛି। ଯେଉଁ ଗୀତକୁ ଗାଇଛନ୍ତି ଜଣେ ଶ୍ରୀଲଙ୍କାର ସିଙ୍ଗର, ଯାହାଙ୍କ ନାଁ ହେଲା ୟୋହିନୀ। ତେବେ ଚାଲନ୍ତୁ ଜାଣିବା ୟୋହିନୀଙ୍କ ଜୀବନ କାହାଣୀ ବିଷୟରେ। ଯଦି ମେନିକେ ମାଗାହେତେ ଗୀତଟି ଆପଣଙ୍କ ମନକୁ ଛୁଇଁଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟୋହିନୀଙ୍କ ପୁରା ନାଁ ହେଲା ୟୋହିନୀ ଦିଲୁକା ଡି ସିଲଭା। ତାଙ୍କର ଜନ୍ମ 30 ଜୁଲାଇ 1993ରେ ଶ୍ରୀଲଙ୍କାର କଲମ୍ବୋରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ 2021 ଅନୁଯାୟୀ 28 ବର୍ଷ। ସେ ପିଲାବେଳୁ ହିଁ ଗୋଟିଏ ଅଭିଜ୍ଞ ଛାତ୍ରୀ ଥିଲେ। ସେ ତାଙ୍କ ସ୍କୁଲ ପାଠପଢ଼ା ଆରମ୍ଭ କରିଥିଲେ ବିଶାଖା ବିଦ୍ୟାଳୟ କଲମ୍ବୋରୁ ଏବଂ ପରେ ଅଷ୍ଟ୍ରେଲିଆରେ ସେ ସାର୍ ଜନ୍ କୋଟିଲୱାଲା ଡିଫେନ୍ସ ୟୁନିଭର୍ସିଟିରେ ସେ ବ୍ୟାଚଲର ଅଫ୍ ସାଇନ୍ସରେ ଲଜିଷ୍ଟିକ୍ସ ଡିପାର୍ଟମେଣ୍ଟରେ ସେ ଗ୍ରାଜୁଏସନ୍ କରିଛନ୍ତି। ୟୋହିନୀ କଳାକାର ଭାବରେ ସଙ୍ଗୀତ ଜଗତରେ ସେ ତାଙ୍କ କ୍ୟାରିୟର ବହୁ ପୂର୍ବରୁ ଆରମ୍ଭ କରିଥିଲେ, କିନ୍ତୁ ମେନିକେ ମାଗାହେତେ ଗୀତ ପରେ ସେ ରାତାରାତି ସେ ସାରା ଦୁନିଆରେ ବିଖ୍ୟାତ ହୋଇଗଲେ। ଏହା ସହିତ ଆପଣଙ୍କୁ ମେନିକେ ମାଗାହେତେ ଗୀତଟି କେମିତି ଲାଗେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ୟୋହିନୀ ଶ୍ରୀଲଙ୍କାରେ ଜନ୍ମ ହୋଇଥିବା କାରଣରୁ ସେ ନ୍ୟାସନାଲିଟିରେ ଜଣେ ଶ୍ରୀଲଙ୍କିଆନ ଅଟନ୍ତି। ଯଦି କଥା ହେବା ତାଙ୍କ ଧର୍ମ ବିଷୟରେ, ତ ସାଙ୍ଗମାନେ ସେ ଜଣେ ଖ୍ରୀଷ୍ଟିୟାନ ଅଟନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ। ୟୋହିନୀ ପିଲାବେଳୁ ହିଁ ସିଙ୍ଗର ହେବା ତାଙ୍କର ଲକ୍ଷ୍ୟ ଥିଲା। ଏହାପରେ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲ କରିଥିଲେ, ଯେଉଁ ଚ୍ୟାନେଲରେ ସେ ଫେମସ୍ ଗୀତଗୁଡ଼ିକୁ ସେ ନିଜ ଭଏସ୍ରେ ଗାଇବା ଆରମ୍ଭ କରିଥିଲେ। ପ୍ରଥମରୁ ତାଙ୍କୁ ସେତେଟା ସଫଳତା ମିଳିନଥିଲା, ତେଣୁ ସେ ନିଜେ ଗୀତ ଲେଖିବା ସହିତ ନିଜେ ଗୀତ ଗାଇବା ଆରମ୍ଭ କରିଥିଲେ। ସେ ତାଙ୍କର ପ୍ରଥମ ଗୀତ ଆଇଏ ଅଗଷ୍ଟ 2020ରେ ରିଲିଜ୍ କରିଥିଲେ। ସେ ଗୀତକୁ ଏବେ ପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ଲୋକ ଶୁଣିଛନ୍ତି। ସେପ୍ଟେମ୍ବର 2020ରେ ସେ ଚମ୍ପତ ସଙ୍ଗୀତ ସହିତ ମିଶି ସେ ତାଙ୍କର ଦ୍ୱିତୀୟ ଗୀତ ସୀତା ଦବନର ରିଲିଜ୍ କରିଥିଲେ। 2020ରେ ସେ ତାଙ୍କ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେ ତାଙ୍କ ତୃତୀୟ ଗୀତ ରାୱାତା ଦାସିଂର ରିଲିଜ୍ କରିଥିଲେ। ଏହାପରେ ସେ ମେରି କ୍ରିସମାସରେ ମେରି କ୍ରିସମାସ ସଙ୍ଗ ରିଲିଜ୍ କରିଥିଲେ। ଏହାପରେ ତାଙ୍କର ଜୀବନ ବଦଳିଥିଲା 22 ମେ 2021ରେ ସେ ମେନିକେ ମାଗାହେତେ ଗୀତକୁ ରିଲିଜ୍ କରିଥିଲେ, ଯାହାକି ପୁରା ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ଏହି ଗୀତ ମାଧ୍ୟମରେ ସେ କେବଳ ଶ୍ରୀଲଙ୍କାରେ ନୁହେଁ, ବରଂ ସେ ସାରା ଦୁନିଆରେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏହି ଗୀତ ପରେ ତାଙ୍କର ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର ବଢ଼ିବାରେ ଲାଗିଲେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ପରିବାର ବିଷୟରେ। ତାଙ୍କ ବାପା ହେଲେ ଜଣେ ଆର୍ମି ଅଫିସର, ତାଙ୍କ ନାଁ ହେଲା ପ୍ରସନ୍ନା ଡି ସିଲଭା ଏବଂ ତାଙ୍କ ମା ହେଲେ ଜଣେ ଏୟାର ହୋଷ୍ଟେସ୍ ଏବଂ ତାଙ୍କ ନାଁ ହେଲା ଦିନିଥି ଡି ସିଲଭା ଏବଂ ତାଙ୍କର ଜଣେ ଭଉଣୀ ଅଛନ୍ତି, ସେ ହେଲେ ଶିବାନ୍ଦ୍ରୀ ଡି ସିଲଭା। ଯଦି କଥା ହେବା ତାଙ୍କ ଲଭ୍ ଲାଇଫ୍ ବିଷୟରେ, ତ ସାଙ୍ଗମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିଙ୍ଗଲ ଅଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ସେ ତାଙ୍କ ପୁରା ପରିବାର ସହିତ ଶ୍ରୀଲଙ୍କାର କଲମ୍ବୋରେ ରୁହନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ଇନକମ୍ ବିଷୟରେ। ୟୋହିନୀ ପ୍ରତି ମାସରେ 10 ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି ଏବଂ ତାଙ୍କର ବର୍ଷକୁ ହାରାହାରି ଆୟ 3 କରୋଡ଼ ଟଙ୍କା। ଇଏ ଥିଲା ୟୋହିନୀଙ୍କ ଜୀବନ କାହାଣୀ ବିଷୟରେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଓ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।